जय जगन्नाथ साଙ୍ଗमाने नमस्कार। आज मोर ब्लॉग आरंभ होची अनन्या साथीरू। तो आज मु दही भिंडी आलू भजिया परोटा खाऊची। मोर एसବୁ ଖାଇବା ସାରିଲା ପରେ ଆମେ ଦି ଜଣ ଟିକେ ଖେଳିବୁ। ଖେଳି ସାରିକି ତାପରେ ମୋର ଟିକେ ନଖ ଅସାଇଜ ହେଇଯାଇଥିଲା ଟିକେ ସାଇଜ କରିଦଉଛି। ସାଇଜ କରିଦେଇକିନା ଯାଇକି ତଳକୁ ଯାଇକି ତାକୁ ଛାଡ଼ି ଦେଇକିନା ଆସିଲା ପରେ ମୋ କାମ ସାରି ଦେଇକି ଟିକେ ଶୋଇପଡ଼ୁଛି। ଶୋଇଲା ପରେ ମୋ ଝିଅକୁ ଆଣିଲି ଆଉ ଝିଅ ଆଣିଲା ଟାଇମରେ ମୁଁ ଆଉ ବ୍ଲଗ୍ସ ବନେଇନି। ତାପରେ ମାର୍କେଟ ଗଲୁ। ମାର୍କେଟ ଏବେ ଆପଣ ଦେଖିବେ ତ ମାର୍କେଟରେ ବହୁତ ଭିଡ଼ ହେଇଥିଲା। ଆଜି ଗଣେଶ ପୂଜା ପାଇଁକା ବହୁତ ଗଣେଶ ବି ନଉଥିଲେ। ସେଠି ଗଣେଶ ଫ୍ୟାକ୍ଟ୍ରି ଥିଲା ମାନେ ଯୋଉଠି ଗଣେଶ ତିଆରି ହୁଅନ୍ତି। ତ ସେଠି ବହୁତ ମଜା ଆଜି କଲୁ। ଆଉ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଥ୍ୟାଙ୍କ ୟୁ। ଏବେ ଦେଖନ୍ତୁ ବହୁତ ଗଣେଶ ଅଛନ୍ତି ଆଉ ବହୁତ ସବଜି ବି ଆଣିଛି। ପ୍ଲିଜ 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 ସବସ୍କ୍ରାଇବ ଟୁ ମାଇ ଚ୍ୟାନେଲ।